भाणजीଙ୍କର ଡିମାଣ୍ଡ ଥିଲା ଖାଇବା ପାଇଁ ମୋମୋସ୍। ମୋମୋସ୍ ଖାଇବା ପାଇଁ କିଛି ପ୍ରସ୍ତୁତି ମୋତେ ତ ଜମା ବି ଆସୁନଥିଲା, କିନ୍ତୁ ଫାଷ୍ଟ ଟାଇମ୍ ଭାଣଜୀ ମୋର ବତେଇ ଦେଲେ, ତାପରେ ମୁଁ ବନେଇଦେଲି। ମୁଁ ଚାଲିଲି ମସଲା କଷିକି ପନିରକୁ ଗୁଣ୍ଡ କରି ପକେଇଦେଲି। ପକେଇ ସାରିଲା ପରେ ଫୁଲକୋବି ପତ୍ରକୋବି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ଦେଖନ୍ତୁ ଥାଳିରେ ରଖିଛି। ତାପରେ ସେ ମସଲାରେ ଆଡ଼୍ କରି ପକେଇଥିଲି। ପକେଇ ସାରିଲା ପରେ ମୋତେ ତ ଆସୁନି, ଫାଷ୍ଟ ଟାଇମ୍ ପାଇଁ ବନେଇଛି ଯେତେବେଳେ ବହୁତ ଡର ହିଁ ଅଛି ଦେହରେ ମନରେ, କେମିତି ହେବ, ଭଲ ହେବ କି ନାହିଁ, ଖରାପ ହେବ। ତାପରେ ସବୁ ମସଲା ମସଲି ପକେଇଦେଲି। ଦେଖନ୍ତୁ ହଳଦୀ ଗୁଣ୍ଡା, ମରିଚ ଗୁଣ୍ଡା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ପତ୍ର ପାଉଡ଼ର, ମାନେ ସବୁକିଛି ପକେଇଦେଲି ଯାହା ବି ଥିଲା ରୋଷେଇ ଘରେ। ଆଉ ତ କିଛି କିଣିବାକୁ ପଡ଼ିନି, ଯାହା ବି ଘରେ ଷ୍ଟକ୍ ଥିଲା ସେସବୁ ସାମାନରେ ବନେଇଛି। ଦେଖନ୍ତୁ ଘଣ୍ଟା ଘଣ୍ଟି କରିସାରିଲା ପରେ ତାକୁ ଟିକେ ନାକୁ ଘୋଡ଼େଇ ଦେବା। ଯେହେତୁ ମସଲାଟା ପତ୍ରକୋବି ଫୁଲକୋବି ପଡ଼ିଛି, ସେ ସିଝିବ କ'ଣ, ମୁଁ ଲଗାଇ ଚକି ଲଗାଇ ଦେଲାଣି। ତାପରେ ହଉ ତାକୁ ଛାଡ଼, ଘୋଡ଼େଇ ଦେବା। ଏପଟେ ଟମାଟୋ ଆଉ ରସୁଣ ଆଉ ଧନିଆ ପତ୍ର ଲୁଣ ପକେଇକି ତାକୁ ପ୍ରସ୍ତୁତ କରିଦେଇଛି। ଟମାଟୋ ଗୋଟେ ଚଟଣି, ଯେହେତୁ ମୋମୋସ୍ ଖାଇବା ମାନେ ତ ଚଟଣିଟା ନିହାତି ଦରକାର ନା। ତାକୁ ମଇଦା ଚକଟିକି ରଖିଦେଇଥିଲେ ଭାଣେଜୀ ମୋର। ତାପରେ ମୁଁ ଦେଖିଦେଲି କେତେ ସୁନ୍ଦର ମଇଦାଟା ହେଇଛି, ବହୁତ ସୁନ୍ଦର ଭାବେ ଧଳି ଦେଇଛନ୍ତି ଭାଣେଜୀ ମୋର ମଇଦାଟାକୁ। ତାପରେ ମୁଁ ଘୋଡ଼େଇ ଦେଲି ଟିକେ। ମୁଁ କହିଲି ଝିଅ ଗୁଳା କରିଦିଅନ୍ତୁ, ଗୁଳା କରିକି ବେଲି ଦେବ। ବେଲି ଦେଲା ପରେ ମୁଁ ତାକୁ ମୋମୋସ୍ରେ ମସଲା ଦେଇକି ମୋଡ଼ିଦେଲି। ମୋଡ଼ିଦେଲା ପରେ ଚାଲିଲି ଟିକେ ସିଝେଇବା ପାଇଁ। ଦେଖିବା, ମୋତେ ତ ଆସେନି, ଫାଷ୍ଟ ଟାଇମ୍ ମୋଡ଼ାମୋଡ଼ି କରୁଛି। ତାଙ୍କୁ ମୁଁ କ'ଣ କଲି, ଯେମିତି ଆସିଲା ସେମିତି ସବୁ ଟାଇପ୍ର କରିଦେଲି। ସବୁ ଗୋଟେ ଟାଇପ୍ର ହେଇନି ମ, ଯେମିତି ଆସିଲା ସେମିତି ମୋଡ଼ାମୋଡ଼ି କରି ତାପରେ ମୁଁ ଚାଲିଲି ଦେଖିବା ଇଟିଲି କରା ବସେଇବା ପାଇଁ ଗ୍ୟାସ୍କୁ। ଇଟିଲି କରା ଗ୍ୟାସ୍ରେ ବସେଇକିନା ତାକୁ ମୋମୋସ୍ ଯାକ ନେଇ ଥୋଇଦେଲି। ଦେଖନ୍ତୁ ବହୁତ ସୁନ୍ଦର ଭାବେ ହେଇଯାଇଛି। ଆଉ ତାପରେ ତ ମୁଁ